କନ୍ଦର୍ପ ଋଷି ଆସିଲେ, ପ୍ରଭୁଙ୍କୁ ଟିକେ ଝୁଲଣାରେ ଝୁଲେଇ ଦେଲେ। ପ୍ରଭୁଙ୍କୁ ଝୁଲଣାରେ ଝୁଲେଇ ଦେଇ ଡାକୁଛନ୍ତି, ପ୍ରଭୁ କି ନାମ ଦେବି, ପ୍ରଭୁ ମୁଁ ଆପଣଙ୍କର କି ନାମ ଦେବି, କିଛି ବି ବୁଦ୍ଧି ପାଉନି, କିଛି ବି ବାଟ ପାଉନି, କି ନାମ ଦେଲେ ଆପଣଙ୍କୁ ସୁନ୍ଦର ଲାଗିବ, କି ନାମରେ ଡାକିଲେ ଏ ପ୍ରାଣୀ ତରିଯିବ, କେଉଁ ନାମରେ ଡାକିଲେ ଏ ସଂସାରରୁ ଦୁଃଖ ଚାଲିଯିବ, ତେଣୁ କ'ଣ ନାମ ଦେବି, ତେଣୁ ସମସ୍ତଙ୍କ ଭକ୍ତ ଭିତରେ ଶ୍ରେଷ୍ଠ, ତେଣୁ ସମସ୍ତଙ୍କ ମୂଳରେ ଶ୍ରୀ, ତେଣୁ ଆପଣ କେବଳ ସମସ୍ତଙ୍କ ସେ ଶ୍ରୀ ଭାବରେ ରହିଥାନ୍ତୁ, ଆପଣ ସମସ୍ତଙ୍କ ଭିତରେ ପ୍ରଥମରୁ ଶ୍ରୀରେ ରହିଥାନ୍ତୁ, ତେଣୁ ଆପଣଙ୍କୁ ସେ ଶ୍ରୀରେ ଧରିବା ପାଇଁ ପଡ଼ିବ, ତେଣୁ ସେଇଥିପାଇଁ କନ୍ଦର୍ପ ଋଷି ନାଁ ଦେଇଦେଲେ, ଆପଣଙ୍କ ନାମ ଆଜିଠାରୁ ଶ୍ରୀଧର ହୋଇଗଲା, ତେଣୁ ଆପଣ ହେଉଛନ୍ତି ଶ୍ରୀଧର, ସମସ୍ତେ ସେହି ଶ୍ରୀଧର ନାମକୁ ଆଜି ପ୍ରଶଂସା କରୁଛନ୍ତି, ଆହା କି ଦିବ୍ୟ ନାମ ଶ୍ରୀଧର, ହେ ପ୍ରଭୁ ଶ୍ରୀଧର। ଗୌତମଙ୍କ ପୁତ୍ର ସଦାନନ୍ଦ, ସଦାନନ୍ଦ ଆସି ପହଞ୍ଚିଗଲେ ପ୍ରଭୁଙ୍କର ଝୁଲଣାଟିକୁ ଝୁଲେଇ ଦେଉଛନ୍ତି ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ କି ନାମ ଦେବି, ପ୍ରଭୁ ମୁଁ କି ନାମ ଦେବି। ଗୌତମ ପୁତ୍ର ସେହି ହଟେ ସଦାନନ୍ଦ, ବୋଇଲେ ହାଙ୍କ ନାମ ହେଉ ଯେ ମୁକୁନ୍ଦ, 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 ବୋଇଲେ ହାଙ୍କ ନାମ ହେଉ ଯେ ମୁକୁନ୍ଦ। କହିଲେ ହେ ପ୍ରଭୁ ମୁକୁନ୍ଦ, କାହିଁକି କେଜାଡ଼ିଏ ଅନ୍ତର ଭିତରୁ ଆଜି ମୁକୁନ୍ଦ ଡାକିବା ପାଇଁ ଇଚ୍ଛା ହେଉଛି, ତେଣୁ ଗୌତମଙ୍କ ପୁତ୍ର ସଦାନନ୍ଦ ମୁକୁନ୍ଦ ନାମକୁ ଦେଇଦେଲେ। ତପିବର ସନକ ଆସି ପହଞ୍ଚିଗଲେ, କ'ଣ ଦେବି ନା ପ୍ରଭୁ, କ'ଣ ଦେବି ନା, ଆପଣ ହେଉଛନ୍ତି ଯେତେବେଳେ ପ୍ରଥମେ ମୁଁ ଏଠିକି ଆସିଲି, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଉଭାନ ହୋଇଛନ୍ତି, ତେଣୁ ଦେହ ମୋର ଶିହରି ଉଠିଲା, ଏତେ ଦିନ ଧରି ତପସ୍ୟା କରୁଥିଲି ଟିକେ ଆପଣଙ୍କର ସାନ୍ନିଧ୍ୟ ପାଇବା ପାଇଁ, ତେଣୁ ଆଜି ସ୍ୱଚକ୍ଷୁରେ ଯେତେବେଳେ ମୁଁ ଆପଣଙ୍କୁ ଦେଖିପାରିଲି, ତେଣୁ କାହିଁକି କେଜାଣି ମୋତେ ଇଚ୍ଛା ହେଉଛି ଡାକିବା ପାଇଁ ଚକ୍ରଧାରୀ, ହେ ଚକ୍ରଧାରୀ, ହେ ଚକ୍ରଧାରୀ, ହେ ଚକ୍ରଧାରୀ। ତପିବର ସନ କଜେ ବଚନ ଉଚାରି, ଏହାଙ୍କର ନାମ ଗୋଟି ହେଉ ଚକ୍ରଧାରୀ, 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 ଚକ୍ରଧାରୀ। ତପିବର ସନକ ଚକ୍ରଧାରୀ ନାମକୁ ଦେଇଦେଲେ। ତାପରେ ଆସି ପହଞ୍ଚିଗଲେ କାମ୍ୟକ ମହାଋଷି, କାମ୍ୟକ ମହାଋଷି ଆସି ଝୁଲଣାରେ ଝୁଲେଇ ଦେଲେ ଏବଂ ସମସ୍ତଙ୍କୁ କହିଲେ ହରିବୋଲ ହୁଳହୁଳି ଦେବା ପାଇଁ, ସମସ୍ତେ ଆଜି ଗଗନ ପବନ ପ୍ରକମ୍ପିତ ହୋଇଯାଉଛି ହରିବୋଲ ହୁଳହୁଳିରେ, କହୁଛନ୍ତି କି ନାମ ଦେବି ପ୍ରଭୁ, କି ନାମ ଦେବି। କାମ୍ୟକ ମହାଋଷି ଯେ ହୃଦରେ ବିଚାରି, ବୋଇଲେ ହାଙ୍କ ନାମ ହେଉ ନରହରି, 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 ନରହରି। ନରହରି ନାମକୁ କାମ୍ୟକ ଋଷି ଦେଇଦେଲେ। ପ୍ରଭୁ ସମସ୍ତ ନର ଭିତରେ ଆପଣ ବିରାଜ କରିଛନ୍ତି, ବିରାଜମାନ କରିଛନ୍ତି, ହେ ଶ୍ରୀହରି, ଏ ମନୁଷ୍ୟର ପାପକୁ ଆପଣ ହରଣ କରୁଛନ୍ତି, ତେଣୁ ହେ ପ୍ରଭୁ ଆଜି ମୁଁ ନାମ ଦେଇଦେଲି ନରହରି, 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 ତେଣୁ ସମସ୍ତେ ନରହରି ନାମକୁ ପ୍ରଶଂସା କରୁଛନ୍ତି, ବା ବା କହୁଛନ୍ତି, ସମସ୍ତେ ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହୋଇଯାଉଛି, ସମସ୍ତେ ଡାକୁଛନ୍ତି ହେ ନରହରି, ହେ ନରହରି, ହେ ନରହରି।
କିଛି ସମୟ ପରେ ବିଶ୍ୱାମିତ୍ର ଋଷି ଆସି ପହଞ୍ଚିଗଲେ। ପ୍ରଭୁଙ୍କ ଝୁଲଣାକୁ ଝୁଲେଇ ଦେଉଛନ୍ତି। ପ୍ରଭୁକୁ କହୁଛନ୍ତି, ପ୍ରଭୁ କି ନାମ ଦେବି, କି ନାମ ଦେବି ପ୍ରଭୁ, କାହିଁକି କେଜାଣି ଏ ମନ ଭିତରୁ ଏ ଅନ୍ତରରୁ ଗୋଟିଏ ନାମ ଆସୁଛି। ସେ ନାମ ହେଉଛି ଗୋବିନ୍ଦ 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 ଏ ଗୋବିନ୍ଦ ନାମରେ ଏ ଗୋବିନ୍ଦ ନାମରେ ମକରନ୍ଦ ଝରୁଛି। କାହିଁକି କେଜାଣି ଏ ଗୋବିନ୍ଦ ନାମକୁ ଭଜନ କରିଦେଲେ ଯେମିତି ଶରୀର ପବିତ୍ର ହେଇଯାଉଛି, ଏ ଶରୀରରେ ଅମୃତ ବର୍ଷୁଛି, ତେଣୁ ସେଇ ନାମକୁ ଆଜି ମୁଁ ଧରିବି। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ।